एक्सक्यूज मी जहा कह सत कह तरंग अदालत कार्यक्रम आरंभ करा जाऊ। ओडिशा रे अछि अनेक टूरिस्ट प्लेस पर्यटन भ्रमण स्थान जेतेबेले प्रत्येक दिन शह शह हजार हजार पर्यटक इस स्थान को आसंती सेई जागारे तांकर किछि आवश्यकता थाए पीबा पाई पानी हो खाइबा जिनिस हो जदि देवी देवता पीठ तो सेठिकार पूजा रीति को नहीं आवश्यक सामग्री हो किंबा स्थानीय लोकंकर कुटीर शिल्प जहाँ से जगार स्मृति को बहन करिबो किंबा लोकल फोटोग्राफर माने उठे गोटे गोटे फोटो तांकु दियंतु एमिति अनेक जिनिसर आवश्यकता थाए सेथिपाई से निकांचन जगार जनबसति दूर से जगार मुंड टेकिछन्ति किछि दोकानी तेबे से दोकानी मानक नारे अभियोग आसी पर्यटक मानकु एक रकम लूट करती अभियोग जेतेबेले आसी सेमिति जने दोकानी को आसिबाकु पड़िबो एवं जवाब देवाकु पड़िबो जनतांकर सबु प्रश्नर। आजिर ये दोकानी जनक हेले मनमथ दास पिता वंशीधर दास रत्नगिरी जाजपुर बासिंदा। मु माननीय विचारपति को अनुरोध करी मनमथ दास को काठगड़ा भितर को आसिबाकु अनुमति देबे। मनमथ दास को हाजर करा जाउ। मनमथ दास हाजिर हो। मनमथ दास हाजिर हो। मनमथ दास हाजिर हो। मनमथ बाबू आपणकर रत्नगिरी रे गोटे छोट दुकान अछि कण गोटे छोट दुकान अछि छोट दुकान आपणकर उठा दुकान परे उठा केते वर्ष हेलानी आपण से दुकान करछन्ति जन्म मो बापा जन्म थिला को जेजे बापा जेजे कहते जे सीए जन्म बेलू भी थिला जेजे बापा कहते सीए जन्म बेलू थिला तो रत्नगिरी से जो पर्वत शिखर उच्च देश बौद्धकीर्ति बौद्धकीर्ति हजी जाऊ बौद्धकीर्ति बोधे बुद्ध आसवा पूर्व दुकान थिला आपण प्रमाण दे पारिबे जे बौद्धकीर्ति पूर्व आपण को दुकान थिला अण जेजे तांको जेजे करथिले ना प्रमाण कोन सब कथा मिलिबो भगवान अछन्दि बोली प्रमाण अछि तबे आमो पाखरे तरंग अदालत रे एमिति किछि प्रमाण अछि बा प्रमाण पहुचिछि आपण को नारे अभियोग आछि जोत पई आपण को एठी कि डका जाइछि मु आ कोन मु भद्रलु गइथिले कोन मते डाकि आपण गोटा दुकान करिछन्ति जोटि खूब कम संख्या रे दुकान अछि अधिक संख्या रे पर्यटक आसुछन्ती दुकान कौन अच्छी पचारना छोटो दुकान आपण कहिछन्ती मु छाड़ी देबी मिते आपण अच्छा आपण को दुकान कौन छोटो दुकान माने कौन मु फुटे रे फुटे मो दुकान सही सर जोटा जानना से बाबू कथा रे आपण को दुकान कौन अच्छी कोन सारो सारो सेठी पहाड़ ऊपर कौन लोक आसुछन्ती चासा मंदी लोक आसुछन्ती कार केतल सारटे दरकार ग्रुमरे यूरिया पोटास अच्छा बाइगण चाष टे के करछि मुग बिरी के कोन चाष करछि तार कोन विष कीटनाशक औषध अछि पानो गुटुगा ओ ता तो जो माने चप्पल चप्पल एरिया लोक चप्पल किणबे कोठ अच्छा तापर रहिला पूजा सामग्री हां पर्यटक मानन को जिंस भितर पूजा सामग्री जाउची दीप धूप नोडिया सेउ फलादि कमला तापर रहिला पंचमुर्ज पंचवर्ण पंच सस्य पंच धातु अगुरु चंदन गंध कर्पूर ठाकुर को मनोकामना बंधा सूता आपण ठाकुर को फोटो सब ठाकुर को फोटो सब बस गेंडा माळी तारिणी फोटो जगन्नाथ फोटो बौद्धंकर फोटो एवं दरकारी अदरकारी अबकारी हत्याकारी कारी सब प्रकार पदार्थ से हत्याकारी कौन कीटनाशक औषध तुम पीदे कौन हम मुत्याकारी सी भी अच्छी गंजेटा पीले मनीष मर जीव ती रखी लाइसेंस प्राप्त अफिम दुकान आणी अफिम भी टिके टिके रखुच निशा द्रव्य भी रखी बाध्य कौन कर तेज आप गोटे एत प्रकार जिनस रखी जहा जी खोज ताखे मिल एमिति गोटे दुकान करी आपण दुकान छाड़ी रास्ता ऊपर को आसी पर्यटक मानक डाकुं ये आसतु आज्ञा ये अच्छी ये मिल खोजिले आम दुकान ने अच्छी आपड़ माकड़ जमी बादाम छड़ेला भाई आप पर्यटक मानक घोषाड़ी कहीं डाकती बालेश्वर जबार लगे दसटा बस ठिया गोटे छाड़ आठटा पाँच गोटे आठटा दस आठटा पंद्रह आठटा पैंत कोड़े आठटा पचीस आठटा पैंतीस आठटा चालीस आठटा पैंचाश आठटा पचास आठटा पंचावन आठटा षाठी आठ नौटा पाँच मुझे दसटा पर लगी लोकों मन
ଯାହାର ଯେତେବେଳେ ସୁବିଧା ସେଇଟାରେ ଯିବେ। ଆଠଟା ପାଞ୍ଚ ବାଲା କାହିଁକି କହୁଛି ମୋ ବସ୍କୁ, ମୋ ବସ୍ ମୋ ବସ୍, ଏଇ ଛାଡ଼ିଲା ଡ୍ରାଇଭର ବସି ସାରିଲାଣି, ଝାଡ଼ା ଯାଇଥିଲା, ଦେଖ ହେଇ ଦେଖ ଷ୍ଟାର୍ଟ କରିଦେଲାଣି, ଇଏ ଷ୍ଟାର୍ଟ କରିଦେଉଛନ୍ତି, ହଠାତ୍ ଦେଖିବେ ଦଶଟା ଯାକ ବସ୍ ଷ୍ଟାର୍ଟ, ହେଲ୍ପର ଟାଣୁଛି, ଆ ଆ ମୋ ବସ୍ କୁହା, ସେ ଆଠଟା ପାଞ୍ଚରେ ଛାଡ଼ିବ, ସେଠି ପହଞ୍ଚେଇବ ଆମ ପହଞ୍ଚିବାର ଦୁଇ ଘଣ୍ଟା ପରେ, ପୂର୍ବରୁ ମୋ ବସ୍ କୁହା, ଟାଣିକି ଭିଡ଼ିକି ବାପକୁ ଗୋଟେ ବସ୍କୁ ମାଆକୁ ଗୋଟେ ବସ୍କୁ ନେଇଯାଉଛନ୍ତି କାହିଁକି। ଦୀପ ଆପଣ ଆସିବେ, ମୁଁ ଭାଇ ଦୀପ ଏଇଠି ଜାଳ, ଆଉ ଜଣେ ନେଇକି ଲଗେଇକି ଦେଇ ଦଉଛନ୍ତି, ମାନେ ଦୀପ ସିଏ ଲଗେଇବା କଥା ଇଏ ଲଗେଇ ଦଉଛନ୍ତି, କିଛି ଦୀପ ଆମେ ଲଗେଇକି ଦଉଛୁ, ଯଦି କହିବୁ ତମ ସାଙ୍ଗରେ ଧରିକି ଯିବୁ, ତମ ବଦଳ ବୁଲେଇ ଦେବା ନାକି ବି ଆମର ସେଠି ଦୋକାନ ଅଛନ୍ତି, ସେ ଜାଗାରେ ଆମକୁ ସାର ଦୋକାନରେ ବସିଲେ ବେପାର ହବ। ତ ଆପଣଙ୍କ ଭିତରେ ଗୋଟେ କମ୍ପିଟିସନ ଅଛି ଯେ ଯିଏ ଯେତେ ଲୋକଙ୍କୁ ଟାଣି ଓଟାରି ଆଣିପାରିବ ସିଏ ସେତେ ବେପାର କରିବ। ସବୁ ଜାଗାରେ ସାର ଆମ ଭିତରେ କଣ, ଖଣ୍ଡଗିରି ଯାଆନ୍ତୁ, ପୁରୀ ଯାଆନ୍ତୁ, ଆଖଣ୍ଡଳମଣି ଯାଆନ୍ତୁ, ବିରଜାପୀଠ ଯାଆନ୍ତୁ, ଘଟଗାଁ ତାରିଣୀ ଯାଆନ୍ତୁ, ଏଇଠି ଏଇଠି ଗେଣ୍ଡାମାଳି ନାଗିଲା ସ୍ପେଶାଲ ମାନେ ଛେନା ନଡ଼ିଆ, ଗେଣ୍ଡାମାଳିରେ ବି ଛେନା ନଡ଼ିଆ ଲଗଉଛନ୍ତି, କାହିଁକି ନା ତମେ ଆସ ଏଇଠୁ ନେଇ ଯାଅ ଆଗେ ତମେ। ତେବେ ଯେଉଁ ଲୋକମାନେ କିଣୁଛନ୍ତି ଆପଣ ଯାହାକୁ ଡାକୁଛନ୍ତି, ସେମାନେ ଗୋଟେ ଜିନିଷ କିଣିବେ, ତାର ଦର ବୁଝିବେ, ରାଜି ହେବେ କିଣିବାକୁ କହିବେ, କୋଲ୍ଡ ଡ୍ରିଙ୍କସ କହିଲା ବେଳକୁ ଆପଣ ଠିପି ଖୋଲିକି ଧରେଇ ଦେଲେଣି। ନା ନା କୋଲ୍ଡ ଡ୍ରିଙ୍କସ କହିନେ ମୁଁ ଆଜ୍ଞା କେବେ ଖୋଲିନି, ସେ ମତେ ପଚାରିବେ ଥମ୍ସଅପ୍ ଆଉ କେତେଟା ଦେବି, ଠିପି ଖୋଲିଛି ମାନେ ତୁ ନବୁ। ପଇଡ଼ କଥା କହିଲା ବେଳକୁ ଆପଣ ପଇଡ଼ କାଟିକି ଧରେଇ ଦେଇଛନ୍ତି, ମତେ ଧରାଯାଉ ଜଣେ ଆସି କହିବ ଭାଇ ନା ପଇଡ଼, ମୁଁ ସାଙ୍ଗେ ସାଙ୍ଗେ ଫଟୋ ପାଟିକି କାଟିଦେଇକି ନେ ପଇଡ଼ ନେ ଆଉ କେତେଟା ଦେବି, ସେ କହିବା ନା ଆଜ୍ଞା ମୁଁ ପଚାରୁଥିଲି ପଇଡ଼ ନାଳିବାଲା ନା ପାଣିବାଲା, ଏବେ ନାଳିବାଲା ନା ପାଣିବାଲା ମୁଁ କ'ଣ ସେ ତା ଭିତରେ ଅଲଟ୍ରାସାଉଣ୍ଡ କରିକି ରଖୁଛି, ଏଗୁଡ଼ାକୁ କହିଛୁ ମାନେ ନବୁ, ଯଦି ନ ନବୁ ପଇଡ଼ କାଟିଥିଲି ବେକରେ ଲଗେଇଦେବି, ଏଇଟା କ'ଣ କମ୍ପାନୀ ଜିନିଷ, ସିଲ୍ ଛଡ଼େଇ ଦେଇଛୁ ଅଠା ଦେଇକି ଲଗେଇଦେବି, ବାଧ୍ୟ ହେଇକି ନେବେ ସେଇ କାଇଦାରେ ବେପାର କରିବା ପାଇଁ। ଏମାନେ ଜୋର ଜବରଦସ୍ତି ଲୋକ କ'ଣ ଚାହୁଁଛି, କୋଉ ଜିନିଷଟା ନବ, କେତେ ପରିମାଣରେ ନବ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମସ୍ତେ ଜାଣନ୍ତି ବଜାରରେ ଗୋଟେ ଜିନିଷର ଦାମ ସବୁଆଡ଼େ ସମାନ, କିନ୍ତୁ ଆପଣ ଯେଉଁ ପଇସା ଦାବି କରନ୍ତି ଆପଣ ସବୁବେଳେ ପ୍ରାୟ ଡବଲ ପଇସା ଦାବି କରନ୍ତି। ନା ସାର ଲୋକ ଦେଖିକି ଆମେ ଦାବି କରୁ, ଦଶ ବାର ଟଙ୍କା ପଇଡ଼କୁ ଆପଣ କୋଡ଼ିଏ ଟଙ୍କା ପଚିଶ ଟଙ୍କା ପର୍ଯ୍ୟନ୍ତ ନିଅନ୍ତି, ଶହେ ପଇଁତିରିଶ ଟଙ୍କା ଯାଏ ପଇଡ଼ ମୁଁ ଗୋଟି ବିକିଛି, ପଇଡ଼ କେତେ ଶହେ ପଇଁତିରିଶ ଗୋଟା, ତେରଶହ ବୟାଳିଶ ଟଙ୍କା ଥରେ ଗୋଟେ ପଇଡ଼ ରଖିଥିଲି ମୁଁ, କାନ୍ଦି ନା ଗୋଟେ ଗୋଟା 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 ଛଅଟା ପିଇଦେଲେ ଆଉ ଛଅଟା ପେଇଦେଲେ ମୁଁ କହିଲି ଡିସକାଉଣ୍ଟ କରି ବାରଶହ ବାସ୍ତରେ ସାତ ହଜାର ଦୁଇଶହ ଟଙ୍କା ଦିଅ, ପଚାରୁନାହାନ୍ତି କିଏ କିଏ ସେମାନେ, ଏ ଯେଉଁ ନାଲିଆ ପେତି ସିଆଡ଼ୁ ଆଉଛନ୍ତି ବିଦେଶୀ ଫରେନର, ତମେ କୁଆଡ଼ୁ ଜାଣିବ ଭାଇ ପଇଡ଼ ମଜା, ପଇଡ଼ କାଟିଦେଲି ପା ଟ୍ରେମାଣ୍ଡର୍ସ ୱଣ୍ଡରଫୁଲ୍, ଏତିକି ଦେଖିଲେ ମୁଁ ପୁଣି ଦୁଇଟା କାଟି ସାରିଲି, ନିଅ ତମେ ପିଇ ସାର ତାପରେ ବୁଝିବ, କହିଲା ମୁଁ ଫେର ଦିଟା କହି କାଟିକି ଦେଇଦେବି। ତା ମାନେ ମନମଥ ବାବୁ ଆପଣ ଏଭଳି ଲୁଟୁଛନ୍ତି ଯେ ବିଦେଶରେ ଭାରତର ନାଁ ବି ଖରାପ ହଉଛି, ନା ତେରଶହ ଟଙ୍କା କନସେସନ କରି ବାରଶହ କେତେ ଟଙ୍କାରେ ଆପଣ କୋଉଭଳି ଭାବରେ କହିପାରିଲେ, ନା ଆମେ ଅଳ୍ପ ଲୁଟୁ, ଯେହେତୁ ତମେ ସେ ଜିନିଷଟା କ'ଣ ଜାଣିନ, ଆମ ପାଖରେ ସୁବିଧା ମିଳିଛି, ତମେ ମତେ ରେଟ୍ ନ ପଚାରିକି ଏତିକି ପିଇ ଦେଇସାରିଲେଣି, ମୁଁ ଟିକେ ଭଦ୍ରାମୀର, ମୁଁ ସେତେବେଳେ ନ ଟଙ୍କା ନେଖା ସାରି ପଇଡ଼ ବିକୁଥିନି, ମୁଁ ତାଙ୍କୁ କହିଲି ତିନି ଗୁଣ କରିଦେବା ଆଉ ସତେଇଶ ନେଖା କହିଲି ଆଉ, ହଁ ସତେଇଶ ଟଙ୍କା ନେଖା, ଇ ସୋ ଆସୁ ମୁଁ କହିଲି ଟ୍ୱେଣ୍ଟି ସେଭେନ, ସିଏ ସତେଇଶ, ମୁଁ ତାଙ୍କୁ କହିଲି ଟ୍ୱେଣ୍ଟି ସେଭେନ, ଟଙ୍କା ବୋଲି ସାର ଭାବିଲେନି ଡଲାର ବୋଲି ଭାବିକି ଦେଇଦେଲେ, ଛଅ ଛଅଟାକୁ ସତେଇଶ ଡଲାର, ଗୋଟେ ଡଲାର ହେଉଛି ଷାଠିଏ ଟଙ୍କା ନା ପଞ୍ଚାବନ ପଇଁଚାଳିଶ ଟଙ୍କା ଏମିତି, ଓହୋ ସତେଇଶ ଇଣ୍ଟୁ ଏତିକି ପଇସା ଦେଲେ ମୁଁ ଦୋକାନ ବନ୍ଦ କରି ମଦ ପିଇକି ଶ୍ୱଶୁର ଘରକୁ ପଳେଇଲି, ତିନି ଦିନ ପରେ ଆସିଲି ପଳେଇଲି, ଆଉ ମୋର ଚାରି ଦିନର ଇନକମ ଖାଲି ପଇଡ଼ ଛଅଟା, ତେଣୁ ଯେତେବେଳେ ଫରେନର ଆସିଲେ ମୁଁ ସେ ତାପରେ ଡଲାର ଲଗେଇଲି, ମୁଁ ଆଗରୁ ଲଗଉନଥିଲି, ସତେଇଶ ଟଙ୍କା ମୁଁ କହୁଥିଲି ଟ୍ୱେଣ୍ଟି ଡଲାର୍ସ, ମୁଁ ବି ଏମିତି କହିଲି ହେଲେ ଡଲାରରେ, ସେଇଠି ଯେତେବେଳେ ଲୋକାଲ ଟଙ୍କା ପଳେଇ ଯାଉଛନ୍ତି ଦୁଇ ଟଙ୍କା ସତୁରୀ ପିସା ଦେଉନାହାନ୍ତି, ବା ପଇଡ଼ ତୋ ବାଡ଼ିରେ ରହୁଛି ପରା ବେ, ଆମ ବାଡ଼ିରେ ସେଟା କୁକୁର ଖାଉଛନ୍ତି, ବିକାରୀ ଆସିଲାକୁ ଆମେ ଦୁଇ ଟଙ୍କା ବଦଳରେ ପଇଡ଼ ଦେଇଦେଉଛୁ, ଦୁଇ ଟଙ୍କା ନେଖା ରଖ, ନଦେଲେ ବାଡ଼େଇ ଦେବେ ସେଇଠି ପିଟିଦେବେ, ଦୋକାନ ଫୋକାନ ଭାଙ୍ଗିଦେବେ, ଦୁଇ ଟଙ୍କା ନେଖା ବୁଝୁଛନ୍ତି ନା ନାହିଁ, ବେପାର ସିଏ କରେ ଯିଏ ମୁଣ୍ଡ ଦେଖିକି ରେଟ୍ ନଗାଏ, ବଙ୍ଗାଳୀ ଗାଡ଼ି ପଳେଇ ଆସିବ ନଅ ଟଙ୍କା ସତେଇଶ ଟଙ୍କା ସେମାନେ ଦେବେ, ଟିକେ କଟକ ଭୁବନେଶ୍ୱର ଯିବ ନଅ ଟଙ୍କା ପୁରା ଇମ୍ପୋର୍ଟେଡ଼ ସତେଇଶ ଡଲାର, ଆହୁରି ଇମ୍ପୋର୍ଟେଡ଼ କାଳିଆ ଉଡ଼ା ଯେଉଁ ପଳେଇ ଆସୁନାହାନ୍ତି କାଳିଆ ଉଡ଼ା, ଖାଲି କେବଳ ଆଖି ଦାନ୍ତେ ଏମିତି ଏମିତି ହେଉଥିବେ, ସିଏ ଡଲାର କହିନି ସେ ବୁଝିଲେନି, ତାଙ୍କର କ'ଣ ଅଲଗା ଫେରେ ପଇସା,
ସିଏ ତୋର ପଚାରିଲ ଫଲ ଶିକ୍ଷା ମୁଁ କହିଲି ତମେ ଦିଅ ଯାହା ଦେଇ ଶିଖିଛ ଦିଅ ମୁଁ ଉଠେଇକି ଦେଲେ ପଇସା ସିଏ ପଇସା ଗୁଡ଼ା ଆଣିଲା ପରେ ମୁଁ ଚିହ୍ନି ମୁଁ ସେ ପଇସା ଗୁଡ଼ା ଚିହ୍ନି ନାହିଁ ମୁଁ କହିବି ଏଇ ପଇସା ଗୁଡ଼ା କି ପଇସା ଆସିକି ଭୁବନେଶ୍ୱରରେ ଗୋଟା ବଦଳେଇଲି 8,000-6,000 ନେଖା ଗୋଟା ପଇସା ସେଗୁଡ଼ା ମୋତେ 9-10 ନେଖା ଦେଇଛନ୍ତି ଆପଣ ତାଙ୍କୁ କ'ଣ ବିକିଥିଲେ ପଇଡ଼ ଦୀପ ମୋତେ ନାଗିଲା ଦୀପ ଗୁଡ଼ା ଫାର୍ଷ୍ଟ ଟାଇମ୍ ବୋଧେ 200-250 ନେଖା ଆସିଗଲା ମନ୍ମଥ ବାବୁ ଆପଣ ଗୋଟେ ଟୁରିଷ୍ଟ ପ୍ଲେସ୍ରେ ଗୋଟେ ପର୍ଯ୍ୟଟନ ସ୍ଥାନରେ ଦୋକାନଟେ କରିଛନ୍ତି ଆପଣ ଲୋକମାନଙ୍କଠୁ ଅଧିକା ପଇସା ନେଉଛନ୍ତି ବେଳ ଅବଳରେ ଡବଲ ପଇସା ନେଉଛନ୍ତି ଏବଂ ବିଦେଶୀ ପର୍ଯ୍ୟଟକ ଆସିଲେ ତ ଆପଣଙ୍କର ବାର ବାଜିଯାଏ କଚେ ପୁଅ ବାର ହେଇଯାଏ ବିଦ୍ୟାରାଣ ମୁଁ ସବୁଦିନ ସକାଳୁ ଡାକେ ଟୋଟାଲି ଆମ ଏରିଆ ଯୋଗ ଓଡ଼ିଶା କୋଡ଼ିଶା କେହି ଆସ ନାହିଁ ଦୁଇଟା ନାଲିପେତି ପଳେଇ ଆସ ଫରେନର୍ ମୁଁ ଏଇଟା ନାଲିଆ ପେତି ବୋଲି କୁହେ ତମେ ଦୁଇଟା ନାଲିଆ ପେତି ପଳେଇ ଆସ ନହେଲେ ଟୋଟାଲି କଳା ଗୁଡ଼ା ଆସ ମାନେ ବହୁତ ଦିଅନ୍ତି ସାର୍ ଏବେ ମୁଁ ମୋ କାନ୍ଥରେ ଗୋଟେ ଲିଷ୍ଟ ମାରିଦେଇଛି କେଉଁ ଦେଶରେ କେଉଁ ପଇସା କହନ୍ତି ମୁଁ ଜାଣିନି ନା କେଉଁଠି 27 କହିଦେବି ସେ ବୁଝିପାରିନି 42 କହିଲାକୁ ସେ ଚାହୁଁଛନ୍ତି ଆସୁଛି ଫାସ୍ 42 ଏମିତି କହୁଛନ୍ତି ମୁଁ ଟୋଟାଲି ଲେଖିଦେଇଛି ଚାଇନା ଦେଶରେ କହନ୍ତି ଟଙ୍କିଆ ବାଂଲାଦେଶରେ ଟାକା ନେପାଳରେ ଟଙ୍କା ଇଥିଓପିଆ ବୋଲି ଗୋଟେ ଦେଶ ଅଛି ସେଠି ଟଙ୍କାକୁ ଟୋକି କୁହନ୍ତି ତାଙ୍କ ଭାଷାରେ କେତେ ଟୋକି ହେଲା ମାନେ ଥରେ ମାନେ ସେ ତାଙ୍କ ଭାଷାରେ ହଁ ଅବଶ୍ୟ ସେ ଟୋକି ମୁଁ ଟୋକି କୁହାକୁ ଆଣିବି ମୁଁ ତ ସବୁ ସାମଗ୍ରୀର କିଛି ଝିଅ ରଖି ନାହିଁ ନା ତାଙ୍କ ଭାଷାରେ ସେଟା ଟଙ୍କା ହଁ ମୁଁ ପଚାରିନି ଯଦି ଟୋକିଟା ଏଇଟା ତାହେଲେ ଟଙ୍କାକୁ କ'ଣ କହୁଛ ନା ଇଏ ଝିଅକୁ କ'ଣ କହୁଛ ମୁଁ ବି ପଚାରିଲି ଇଂଲିଶ୍ରେ ଆସିଲି ସେ ଗୋଟେ ଝିଅ ଯାଉଥିଲା ମୁଁ ସେ ମାଲ୍ ବୋଲି ମୋତେ କହିଲେ ମୁଁ ସେ ଆମେ ଯେଉଁଗୁଡ଼ାକୁ ଟୋକି ଟଙ୍କାକୁ ଆମେ କହୁଛେ ମାଲ୍ ସେ ଝିଅକୁ କହୁଛନ୍ତି ଟୋକି ମାନେ ଝିଅକୁ କହୁଛନ୍ତି ମାଲ୍ ଟଙ୍କାକୁ କହୁଛନ୍ତି ଟୋକି ମାନେ ଭାରି ବିଚିତ୍ର ଲୋକ ସିଏ ତେଣୁ ବର୍ତ୍ତମାନ ମୁଁ ସେଇ ହିସାବରେ କହୁଛି ଲିଷ୍ଟ ଦେଖିକି ଆଉ ମନ୍ମଥ ବାବୁ ଆପଣ ଏଠିକାର ଯେଉଁ ଆସୁଛନ୍ତି ପୂଜା ଭକ୍ତି ଭାବନା ନେଇ କିଛି ଲୋକ ଆସୁଛନ୍ତି ଆପଣ କୌଣସି ଭୋଗ ଜିନିଷ ଇଣ୍ଡିଭିଜୁଆଲ ବିକୁ ନାହାନ୍ତି କଦଳୀ ନଡ଼ିଆ ଫୁଲ ଦୀପ ଏ ସବୁ ଆପଣ ଗୋଟେ ପ୍ୟାକେଜ କରିଦେଇଛନ୍ତି ଡାଲା ସହ ତ ଜଣେ ଖାଲି ଦୀପଟିଏ ଯଦି ଜାଳିବାକୁ ଚାହିଁବ ତା ସେ କରିପାରୁନି ତାକୁ ପୁରା ପ୍ୟାକେଜ ନେବାକୁ ପଡୁଛି ଏବଂ ସେ ପ୍ୟାକେଜର ରେଟ୍ ବି ଆପଣ ଭେରି କରୁଛନ୍ତି ଯଦି କେହି ଯାତ୍ରୀ ବସ୍ରେ ଆସୁଛନ୍ତି ତାଙ୍କଠୁ ନେଉଛନ୍ତି 50 ଯଦି କେହି ଆସୁଛନ୍ତି ମୋଟର ସାଇକେଲରେ ତାଙ୍କଠୁ 100 ଯଦି କେହି କାର୍ରେ ଆସିଲେ ତାଙ୍କଠୁ 200-300 ଯଦି କାର୍ କଷ୍ଟଲି ହେଲା ତ ସେଟା 500 ପର୍ଯ୍ୟନ୍ତ ଭିଡ଼ି ନେଉଛନ୍ତି ଆଉ ଯଦି ଫରେନର୍ ମିଳିଲେ ବିଦ୍ୟାରାଣ 2,500 ମୁଁ ସାର୍ କାହିଁ ମିଛ କହିବି ସାର୍ ତ ଗୋଟାଏ ଠାକୁରଙ୍କର ଭକ୍ତିଭାବର କଥା ଏବଂ ଏଇଠିକା ଲୋକାଲ ଲୋକଙ୍କୁ ବି 2,500 ମୁଁ ଦେଉଛି 2,500 ପଚାରୁନାହାନ୍ତି କେମିତି କେମିତି ଯୋଉଟା ପଚାରୁନାହାନ୍ତି ମାନେ ଆସୁଥିବେ ମା ପୂଜା ସାମଗ୍ରୀ ଏଇଠି ନେଇଯାଅ ମା ଏ ଦେ ରେ ଦେ ଫୁଲ ଫୁଲ ଦେଇଦେ ଆ ମା ତ ପୂଜା କରିବା ମାନେ ନଡ଼ିଆଟା ରଖିଦେ ଗୁଆ ଗୋଟେ ଦେଇଦେ କର୍ପୂର ଟିକେ ଦେଇଦେ ଗନ୍ଧ କର୍ପୂର ଟିକେ ଦେଇଦେ ଫଳ ମାନେ ଭୋଗ ପ୍ୟାକେଟ ଦୁଇଟା ଦେଇଦେ ହାରଟେ ଦେଇଦେ ଧୂପଟେ ଦେଇଦେ ସିନ୍ଦୁରଟେ ଦେଇଦେ କହିକି ଲଗେଇଦେବି ମା ଫେରିଲା ବେଳେ ଆପଣ ଡାଲା ଦେଇକି ଯିବେ ଆପଣ ଯାଆନ୍ତୁ ପୂଜା କରିକି ଆସନ୍ତୁ ହଁ ଏ ଦେଖେଇଦେ ବାଟ ଦେଖେଇଦେ ଆମର ଛୁଆ ଯାଉଛି ବାଟ ଦେଖେଇ ଦେଇଛି ଅଧା ବାଟ ଯାଏ ମା ଏଇଠି ଯିବେ ସିଆଡ଼ିକି ବୁଲିକି ଆସିଲା ବେଳେ ତ ଦେଇକି ଆସିବେ ପଳେଇ ଆସିଲା ପୁଣି ନେକ୍ସଟ କଷ୍ଟମର ସିଏ ଯେତେବେଳେ ଫେରିବ ଡାଲାଟେ ଦେଇଦେବ କେତେ ପଇସା ମୋର ଲାଗି ଆଉ ଆପଣ ତା ବେଶ ପୋଷାକ ପାରିବା ପଣିଆ ନେଇ ତା ହୁଲିଆ ଦେଖି ଆପଣ ରେଟ୍ ଭିଡ଼ି ଦିଅନ୍ତି ସ୍ୱାଭାବିକ ଏଇଟା କିନ୍ତୁ ଅନ୍ୟାୟ ନା ଅନ୍ୟାୟ ଠାକୁରଙ୍କ ଜାଗାରେ ନ୍ୟାୟ କୋଉଟା କହିଲେ ନା ଠାକୁର ସେ ଭିତରେ ମନ୍ଦିର ଭିତରେ ଠାକୁର ମନ୍ଦିର ବାହାରେ ମୁଁ ବେପାର ସାର୍ ମୁଁ ଗୋଟେ କଥା ପଚାରିବି ମୁଁ ଆପଣ ମୁଁ ଜାଣିନାହିଁ ଆକ୍ଚୁଲି ମୁଁ ତ ରତ୍ନଗିରିରେ ରହିବା ଲୋକ ମୁଁ ଗାଁ ଗହଳି ଲୋକ ମୁଁ ସେଇଠି ଦୋକାନଟେ କରିଛି ଆପଣ ଆଜି ମୋତେ ଗୋଟେ ଏଡ଼େ ବଡ଼ ଜାଗାକୁ ଡାକିକି ସାର୍ ମୋତେ ଗୋଟେ ପଚାରୁଛନ୍ତି ଆପଣ ପଚାରୁଛନ୍ତି ସେଇଟା ଆମର ସେଇଠି ଜଣେ ଭାଇ ଅଛନ୍ତି ସିଏ ବହୁତ ପାଠଶାଠ ପଢ଼ିଛନ୍ତି ସିଏ ଥରେ କହିଲେ ମୁଁ ଯାଉଛି ମିଶର ବୁଲିବାନି ଗୋଟେ ଦେଶ ଅଛି ତା ନାଁ ମିଶର ଏଡ଼ିକି ବଡ଼ ହାତୀ ମୁଣ୍ଡ ଗୋଟେ ମୋତେ ଦେଲେ ଆଣିକି କହିଲେ ମୁଁ ମିଶରରୁ ଆଣିଛି ରେ ତା ପଛଆଡ଼େ କେତେ ଟଙ୍କା ଲେଖା ହେଇଥିଲା ଜାଣିଛନ୍ତି କେତେ 6,999 ତମେ କେତେ ଟଙ୍କା 7,000 ଟଙ୍କା ମୋତେ କହିଲେ ଆଜ୍ଞା ଆକ୍ଚୁଆଲି ସେଇଟା କ'ଣ 7,000 ଜିନିଷ ତାକୁ 7,000 ନେଲେ କାହିଁକି କାରଣ ଏ ଲୋକଟା ଇଣ୍ଡିଆରୁ ଯାଇଛି କଥାଟା ବୁଝନ୍ତୁ ସେଇଟା ମ୍ୟାକ୍ସିମମ୍ ହେଇ ମୁଁ ଆମ ଗାଁ କୁମ୍ଭାରକୁ ଯଦି କହିବି ମାଟିରେ ଯଦି କରିଦେବ 3 ଖଣ୍ଡେ ଖର୍ଚ୍ଚ ହେବ ସାର୍ ରଙ୍ଗ ଫଙ୍ଗ ଅଛି ତାଇମ ମୂଲ୍ୟ ମଜୁରୀ ଅଛି ଯିବା ଆସିବା ଖର୍ଚ୍ଚ ଅଛି ମିଶେଇକି 7 କର 3 ଖର୍ଚ୍ଚ 4 ଲାଭ ରଖ 7 7,000 ଯେତେବେଳେ ନେଇଗଲେ ସେଇଠୁ ପାଖରୁ ମୁଁ ଆଖି ଖୋଲିଗଲା ମୁଁ କହିନି ଏଇଠି ବାହାର ଲୋକଙ୍କୁ ଲୁଟିବାଟା ମୋ ଓଡ଼ିଶା ଗୁଣ ନୁହଁ ପୃଥିବୀ ଯାକର ଗୁଣ କାହିଁକି ଆମେ କ'ଣ ଇଣ୍ଡିଆରୁ ଆଇଛେ ତମ ଭାଷା ବୁଝୁନ ବୋଲି ତମେ 7,000 ନଡ଼ିଆ ଗୁଡ଼ା ଗୋଟେ 300 ବିକିବି ତମକୁ ଖାଲି ମୁଁ ପଚାରେ ମିଶର ଲୋକ କେଉଁଦିନ ଆସିବ ବିଦ୍ୟାରାଣ ଦୀପ 3,000 କହିବି
ନହେଲେ ଜାଳି ବାନେକି ଦେବିନି, ପିଟି ଦେଇ ଭାଙ୍ଗିଲେ ମୁଣ୍ଡ ଫାଟିଦେବି ମୁଁ। ବିଦେଶୀ ଲୋକଙ୍କୁ ବିଭ୍ରାନ୍ତ କରି ତାଙ୍କୁ ଗୋଟେ କୁହଳିକା ଭିତରେ ରଖି ଆପଣ ଲୁଟୁଛନ୍ତି, କିନ୍ତୁ ଆପଣ ଆମ ଲୋକମାନଙ୍କୁ, ଆମ ରାଜ୍ୟର, ଓଡ଼ିଶାର ଲୋକମାନଙ୍କୁ ବି ଆପଣ ଲୁଟୁଛନ୍ତି, ତାର ପ୍ରମାଣ ମୁଁ ଦେବାକୁ ଚାହୁଁଛି। ଏବଂ ଅଦାଲତରେ ମୁଁ ଅନୁରୋଧ କରୁଛି, ଗୋଟେ ପରିବାରକୁ, ବାପା ମା ଏବଂ ଝିଅ ତିନି ଜଣଙ୍କୁ ଅଦାଲତରେ ମୁଁ ଅଭିଯୋଗକାରୀ କାଠଗଡ଼ାରେ ଠିଆ କରାଇବି ଏବଂ ସିଧାସଳଖ ଭାବରେ ସେମାନେ ଅଭିଯୋଗ କରିବେ ଆପଣଙ୍କ ନାଁରେ। କାଠଗଡ଼ାରେ ଉପସ୍ଥିତ ଅଛନ୍ତି ନେଉଳା ବରିର ବାସିନ୍ଦା ତାପସ ମହାନ୍ତି ଏବଂ ତାଙ୍କ ମିସେସ୍ ମାଧୁରୀ ମହାନ୍ତି, ଝିଅ ସସ୍ମିତା। ତାପସ ବାବୁ, ଆପଣଙ୍କର କ'ଣ ଅଭିଯୋଗ ଅଛି ଏଇ ଦୋକାନୀଙ୍କ ନାଁରେ? ଆମେ ଗୋଟେ ଗାଁରେ ଗୋଟେ ଲୋକ କହିଲେ ଯେ ଆମର ଗୋଟେ ପୁଅଟି ହେବାର ଇଚ୍ଛା ଥିଲା। ଗାଁରେ ଲୋକ କହିଲେ ଯେ ତମେ ଗୋଟେ ସେଇ ମନ୍ଦିରରେ ଯାଇ ମାନସିକ କର, ତମର ପୁଅଟି ହବ। ମହାକାଳ ଶିବ ମନ୍ଦିର, ଶିବ ମନ୍ଦିର ଆମେ ସେଠି ଯାଇଥିଲୁ ଯେ ଗୋଟେ ଦୀପ ଜାଳିକିରି ଆମେ ମାନସିକ କରି ଦୀପଟାକୁ ବୁଲେଇକି ଆମେ ନମସ୍କାର ହଉଛୁ, ଆମେ ଉଠିଲା ବେଳକୁ ଏ ବାବୁ ଫୁଙ୍କିକିରି ତାକୁ ଲିଭଉଛନ୍ତି। ଦୀପଟା ଜଣେ ମାନସିକ କରିକି ଜାଳୁଛି, ତାକୁ ଆପଣ ଫୁଙ୍କିକି ଲିଭଉଥିଲେ କାହିଁକି? ତମେ ଦୀପ ଜାଳିଲ ଟି? ହଁ, ବୁଲେଇଲ। ହଁ, ଆଉ କଣ କାମ ଦୀପରେ ତମର? ଆଉ ଜୁଆର ହବ ପଳେଇବ, ମୁଁ ସେ ଦୀପ ସାର ଅଧିକା ସମୟ ଜଣେ କାଳିଆ ହେଇଛି, ମୁଁ ଆଉ ଥରେ ବିକି ପାରିବିନି ତାକୁ। ମାନେ ଥରେ ଯୋଉ ଦୀପଟା ଦିଆ ହେଲା ତାକୁ ଆପଣ ଆଉ ଥରେ ବିକୁଛନ୍ତି? ସବୁବେଳେ ତ ଆମେ ତ ଦୀର୍ଘ ଦିନ ଧରିକି ଏହା କରୁଛୁ ଆଉ। ମାନେ ଦୀପଟିଏ, ସଳିତାଟିଏ, କିଛି ଜିନିଷ ଏମିତି ଅଛି ଯେ ତାର ଆଉ ଥରେ ବ୍ୟବହାର ହୁଏନି? ଠାକୁରଙ୍କ ପାଖରେ ଫୁଲ ହଉ, ଭୋଗ ହଉ, ଇଏ ମତେ ଖରାପ କଥା କହିବା ନାଇଁ, ବାଧ୍ୟ କରନ୍ତୁନି। ଏଗୁଡ଼ା କ'ଣ ରିୟୁଜ୍ ଜିନିଷ ନୁହଁ? ଦୀପ ଧୋଇଦେଲେ ନୂଆ ହେଇଯିବ, ସଳିତାଟେ ପକେଇଦେବି, ଘିଅ ଟିକେ ଦେଇଦେବି, ସରିଲା। ଏଗୁଡ଼ା କ'ଣ ୟୁଜ୍ ଏଣ୍ଡ ଥର ଜିନିଷ ଦୀପ? ତାମାନେ ଆପଣ ଦୀପ ପାଇଁ ପଇସା ନେଉଛନ୍ତି, 5 ଟଙ୍କା, 10 ଟଙ୍କା, 20 ଟଙ୍କା ଦାବି କରୁଛନ୍ତି ଏବଂ ତାକୁ ପୁଣି ଆଣିବା ରିସାଇକ୍ଲିଂ କରୁଛନ୍ତି। 2 ଟଙ୍କା ନେ ଦୀପ, ତମେ କୋଉଠି ଆସିଛ? ତମେ ନେଉଳା ବରି? ନେଉଳା ବରି 2 ଟଙ୍କା ନେ। ମୋ ମିସେସ୍ କ'ଣ ସାଙ୍ଗରେ କ'ଣ କଲି? ମ୍ୟାଡାମ କ'ଣ ହେଲା ଆପଣଙ୍କ ସାଙ୍ଗରେ? କ'ଣ ଅସୁବିଧା ହେଲା? ମିସେସ୍ କ'ଣ କଲି? ଆମେ ଆଙ୍କ ଦୋକାନରୁ ସୂତା କିଣିକି ନେଇକି ଯୋଉ କଳ୍ପବଟ ଗଛରେ ବାନ୍ଧନ୍ତି, ଆମେ ସାତହର ଆମର ପୁଅଟେ ହବ ବୋଲି ସାତହର ବୁଲୁ ମାନସିକ କରି ଆପଣ କରି। ହଁ, ସାତହର ବୁଲୁଛି, ତ ମୁଁ ବୁଲିବା ସାଙ୍ଗରେ ଇଏ ବି ବୁଲି ଚାଲିଛନ୍ତି। ସିଏ ଖୋଲୁଛନ୍ତି, ସିଏ ବୁଲିକିରି ବୁଡ଼ାଉଛି, ସିଏ ତାଙ୍କର ବୁଲିକିରି ଖୋଲୁଛନ୍ତି ତାକୁ। ମାନେ ସେଇଟା ବୁଲିବାଟା ସରିଗଲା ପରେ ତମ ପଳା? ତାମାନେ ସେଇଟା ସିଏ ଯୋଉ 7 ସାଇକେଲ କରିବେ ଆପଣ ତାକୁ ରିସାଇକେଲ କରିବେ ସାଙ୍ଗେ ସାଙ୍ଗେ ଇଆଡ଼ୁ ରିଟର୍ନ ବଣ୍ଡିଲ କରିଥାନ୍ତେ? ମାନେ ସୂତା ଗୋଟେ ଆପଣ ମାନସିକ କରୁଛନ୍ତି, ସିଏ ପିଲା ପାଇଁ ଆସିଛନ୍ତି ଆପଣ? ତା କି ରେଟ୍ ହେଲାଣି ଜାଣିଛନ୍ତି? 14 ଟଙ୍କା ଦେଇକି ସିଏ କିଣିଥିବେ ସୂତା ବଣ୍ଡିଲ, କେତେ କିଣିଥିଲ ତମେ? 14 ଟଙ୍କା ଟି? ଆଉ 14 ଟଙ୍କା ମୁଁ ସାର୍ ଷ୍ଟକ୍ କଲେ ମୋର କେତେ କଥା? ତମେ ତ ବୁଲେଇ ଦେଲେ ପଳେଇବ ନା। ଆଉ ତାପରେ ସାର୍ ବଡ଼ କଥା କ'ଣ କହିଲେ, ସିଏ ସେଇ ସୂତାକୁ ଯଦି ମୁଁ ଆହୁରି 10 ଜଣ ଲୋକଙ୍କୁ ବିକେ, 10 ଜଣଙ୍କର ମାଗୁଣୀ ସେ ଗୋଟେ ସୂତା ଉପରେ ରହିଲା ମାନେ ଭଗବାନ କହିବେ ନା ସେଇ ସୂତାଟାକୁ ଆଗେ ଦିଅ। ଯୋଉ ଆଗେ ଦେଖିବେ ନା କେତେ ଆପ୍ଲିକେସନ ପଡ଼ିଛି, କେତେ ସୂତା ପଡ଼ିଛି, ମାନେ ଗୋଟେ ଭଗବାନ ଦେଖିବେ ଯୋଉ ସୂତା ଉପରେ ଅଧିକା ଲୋକଙ୍କର ପ୍ରାର୍ଥନା ଅଛି ସେଇ ସୂତାକୁ ଗ୍ରାଣ୍ଟ କରିବେ, ପୁଅଟି କି ପୁଅଟେ ହବ ତମର। ମାନେ ସେଇଟା ଗୋଟେ ଇଣ୍ଡିଭିଜୁଆଲ ମାନସିକ ନୁହେଁ, ସେଇଟା ଇଣ୍ଡିଭିଜୁଆଲ ଅପେକ୍ଷା ଗ୍ରୁପର ଗୋଟେ ଗାଁର, ତମ ଗାଁର ଭାଇ 100 ଲୋକ ଅଛନ୍ତି, ସରପଞ୍ଚକୁ ଇଲେକ୍ସନ ଦେବେ, 99 ଯିଏ ସିଏ ସରପଞ୍ଚ ହବ ନା ଯିଏ ଜଣେ ଭୋଟ ଦେଇଛି ସିଏ ହବ? ମନ୍ମଥ ବାବୁ, ଦୀପ ସୂତାକୁ ଯଦି ଆପଣ ଏଇଆ କରୁଛନ୍ତି, ତାହେଲେ ଫୁଲମାଳ ଆଉ ଠାକୁରଙ୍କ ଭୋଗକୁ ବି ଆପଣ ରିସାଇକେଲ କରୁଥିବେ? ଭୋଗଟା ହେଇପାରୁନି ପରା, ସିଏ ବ୍ରାହ୍ମଣ ନେଇଯାଉଛି, ମୋ ଭାଗରେ ପଡ଼ୁନି। ଆଉ କୋଉଟାକୁ? ଫୁଲମାଳ? ଫୁଲମାଳଟା ମୁଁ ଦେଖୁଛି ଯୋଉଗୁଡା ବଳି ଯାଉଛି ଦେଖା ହଉଛି, ବ୍ରାହ୍ମଣ ସେ ଟାଇ ଅପ୍ କରି ପୁଣି ଆଣି ଆଉ ଥରେ ବିକି ଦଉ? ବ୍ରାହ୍ମଣ ଆଣୁଛନ୍ତି, ସନ୍ଧ୍ୟାବେଳକୁ ଆଣିକି ଦଉଛନ୍ତି, ଫ୍ରିଜରେ ରଖି ପୁଣି ତା ଦିନ ବିକୁଛି। ଏ କଥାକୁ ନୋଟ କରାଯାଉ। କ'ଣ ଛଡ଼ା ଫୁଲ ଆଉ ଥରେ ଠାକୁରଙ୍କ ପାଖରେ ଦିଆଯାଏନି, ଆପଣ ଗୋଟେ ଭକ୍ତିଭାବର ଭୁଲ ବ୍ୟବହାର କରୁଛନ୍ତି ପଇସା ନେବା ପାଇଁ, ଏ କଥାକୁ ନୋଟ କରାଯାଉ। ଆପଣ ଆସ ମନ୍ମଥ ବାବୁ, ଆପଣ ଆଜିକା ତାରିଖରେ ଲୋକଙ୍କର ସ୍ମୃତି ରଖିବା ପାଇଁ ଫଟୋଟିଏ ଉଠାଉଛନ୍ତି ଯାହା ପାଖରେ କ୍ୟାମେରା ନାହିଁ, ଆପଣ ଫଟୋ ଉଠାଉଛନ୍ତି, ଗୋଟେ ଫଟୋକୁ ଆପଣ 150 ଟଙ୍କା ନେଉଛନ୍ତି, ଗୋଟେ ନେଗେଟିଭ କିଣିଲେ ବି 90 ଟଙ୍କା ପଡ଼ୁଛି, ତ ଆପଣ ଏବେ ନେଗେଟିଭ ବ୍ୟବହାର କରୁନାହାନ୍ତି, ଚିପ୍ସ ତାପରେ ବି 150 ଟଙ୍କା ଗୋଟାଏ ଫଟୋ ପ୍ରିଣ୍ଟ ପାଇଁ ନେଉଛନ୍ତି, ଲୁଟିବାର ଆପଣ ସୀମା ଟପି ଯାଇଛନ୍ତି। ଚଣ୍ଡୀ ଖୋଲ ସାର, ଫଟୋଟା ମୋର ଦେଖନ୍ତୁ, 20 ଖଣ୍ଡେ ଫଟୋ ଉଠେଇଲେ ମୁଁ ଚଣ୍ଡୀ ଖୋଲି ଯିବି ପ୍ରସେସିଂ ପାଇଁ। ଚଣ୍ଡିକଲ ହେଉଛି ରତ୍ନଗିରିରୁ 80 କିଲୋମିଟର ବାଟ, ଯିବା ଆସିବା କେତେ ହେଲାଣି 8 × 16 160 କିଲୋମିଟର, 160 କିଲୋମିଟର ବାବଦକୁ 1.5 ଲିଟର ପେଟ୍ରୋଲ ଗଲାକୁ ମୋର କେତେ ହେଲାଣି? ତମେ 3 ଲିଟର ପେଟ୍ରୋଲ ଯାଉଛି। ଆପଣ ଗୋଟାଏ ଫଟୋରେ ଚଣ୍ଡିଖୋଲ ଯିବା ଆସିବା ପେଟ୍ରୋଲ ସମୟ ସବୁ ତକ ଯୋଡି ଦଉଛନ୍ତି, ବିଷୟ ଉପରେ ତା ଦ୍ୱାରା ମୋର ଟାଇମ କେତେ ଯାଉଛି, ଦୋକାନ ପିଲା କ'ଣ ଖାଇଦେବେ? ଗୋଟେ ମିନିଟ ମନ ଥାଉ, ଆପଣ ଯଦି ଏତିକି ସମୟ ନେଉଛନ୍ତି ତାହେଲେ 15 ମିନିଟ ଭିତରେ ଫଟୋଟା କେମିତି ଦଉଛନ୍ତି? ସେଟା କହୁଛୁ ନା, ଆଉ ଆପଣ କ'ଣ ଉଡ଼ି ଉଡ଼ି ଆସୁଛନ୍ତି ନା? ଆଉ ଟୁ ହ୍ୱିଲର ହିରୋଣ୍ଡା, 15 ମିନିଟ ଭିତରେ ଆପଣ ଡେଲିଭରି ଦେଇଦେଉଛନ୍ତି ଫଟୋ, ସେମାନେ ବୁଲିକି ଆସିଲେ ନା? ସେ 2 ଘଣ୍ଟା ଖଣ୍ଡେ ନାଗେ, 2 ଘଣ୍ଟା ଖଣ୍ଡେ ନାଗେ, ମୁଁ କାଇଁ ମିଛ କହିବି, 20ଟା ଖଣ୍ଡେ ଫଟୋ ଉଠେଇଲା ପରେ ଗୋଟେ ଗୋଟେ ଲୋକ ଜାଣିନଥାନ୍ତି ଆମେ ତାଙ୍କର ଉଠେଇ ଦେଇକି ପୁଣି ବିକୁ ତାକୁ। ତମେ ଏଇଠି ଯୋଉ ଠିଆ ହେଇଥିଲା ବେଳେ ସାର୍ ମୁଁ ଆପଣଙ୍କର ଉଠେଇ ଦେଇଛି ନିଅ, ନହେଲେ 20 ନହେଲା ତମେ କେମିତି? ଇଏ ସେଇ ଜବରଦସ୍ତି ଧାରାରେ ବେଳେବେଳେ ପଇସା ଦିଅନ୍ତିନି, କେମିତି ଯିବ ଏଇଠୁ ଦେଖିକି? ମୁଁ ପଇସାଟା ଦିଅ, ଫଟୋଟା ଉଠିଛି ମାନେ ଦେବ, ସ୍ମୃତିଟେ ସାର୍ ଆସିଛନ୍ତି ମାନେ ରତ୍ନଗିରି, ରତ୍ନଗିରିର ସ୍ମୃତିଟେ ସେ ନେଇକି ଯିବେ।
ଆମେ ସେ ପଛେ ସଜନା ଡାଙ୍ଗରେ ହରିଣ ସିଂହ ହେଇଥାଉ, ତାକୁ ହରିଣ ସିଂହ କହିକି ଦେଇଦେଉ। ଆମର ସେଇଠିକାର ଲୋକାଲ ଠାକୁର ଫାକୁର ମୂର୍ତ୍ତି ଫୁର୍ତ୍ତି ଫଟୋ ଦେଉ, ଆଉ କ'ଣ ରତ୍ନଗିରି ପାହାଡ଼ ଖଣ୍ଡେ ଖଣ୍ଡେ ଦେଇଦିଅନ୍ତୁ। ଫଟୋଟେ ଫଟୋଟେ ଆମେ ଦେବୁ, ତାକୁ 150 ଟଙ୍କାଟେ ନେଉଛୁ। ଆଉ କ'ଣ ରତ୍ନଗିରି ପଥର ଗୋଟେ ଗୋଟେ ଦେଇଦେବି, ଏମିତି ଦେଇଦେଲେ ତ ଆମ ରତ୍ନଗିରି ହିଁ ନଥିବ। ସ୍ମୃତି ନେଇକି ଯିବ, ଆସିଛ ସ୍ମୃତି ନେଇକି ଯିବ, ଯେଉଁଗୁଡ଼ା ସ୍ମୃତି ନିଅନ୍ତିନି ଗାଲରେ ଦେଉ। ସ୍ମୃତି ଗାଲ ଫୁଲି ଯାଇଥିବ, 3 ଦିନ ଯାଏ ମନେ ରଖିଥିବେ, ଯାଇଥିଲେ ଖାଇକି ଆଇଛୁ। ଯାହା ବି ହେଉ ମନ୍ମଥ ବାବୁ, ଆପଣମାନଙ୍କ ନାଁରେ ଯାହା ଅଭିଯୋଗ ଆସିଛି ସବୁ ଅଭିଯୋଗ ପ୍ରାୟ ସତ, ଏବଂ ଆପଣ ବି ଅନେକ କଥା ମାନିଛନ୍ତି। ଆପଣ ତାଙ୍କୁ ଲୁଟିବାର ଭାବରେ ଏଭଳି ଲୁଟନ୍ତି ଯେ ଲୋକମାନେ ନିଶ୍ଚିତ ଭାବେ ଓଡ଼ିଶାକୁ ଖରାପ ନଜରରେ ଦେଖିବେ, ଓଡ଼ିଶାବାସୀଙ୍କ ଚରିତ୍ର ପ୍ରତି ନିଶ୍ଚିତ ଭାବରେ ଆଙ୍ଗୁଳି ଉଠିବ। ଆମ ଗାଁ ଲୋକ ଗୋଟେ ଯାଇଥିଲା ଆମେରିକା, କହିଲା ଗୋଟେ ଆମେରିକାର ଗୋଟେ ଜିନିଷ ଆଣିଛି ଦେଖିବୁଆ। ବିଦ୍ୟାରାୟଣ କହିକି ମୁଁ ଯେତେବେଳେ ଖୋଲା ଖୋଲି କଲା, ଏମିତି ସିଲି ଫିଲି ଫିଟେଲା, ଏଡ଼ିକି ବଡ଼ କାଚ ଭିତରେ ମୋତେ କହିବା ନେଇ ଖରାପ ଲାଗୁଛି, କଞ୍ଚା ଗୁହ ମାନେ କଞ୍ଚା ଗୁହଟା ବାମ୍ଫ ବାହାରୁଛି, ମାନେ କିଏ ଗୋଟେ ନଗଦ ହେଇଛି। ସେ କହିଲା ନା ଏଗୁଡ଼ା ପ୍ଲାଷ୍ଟିକର ଡିଜାଇନ ଏମିତି ହେଇଛି। କେତେ ଟଙ୍କା ହେବେ? କହିଲା 11,000 ଟଙ୍କା। ଆମେରିକା ବାଲା ତମେ ଗୁହ ବିକିବ 11,000 ଟଙ୍କା, ମୁଁ ମୋ ମା ତାରିଣୀ ଫଟୋ, ମୋ ଜଗନ୍ନାଥ, ମୋ ଶିବ, ମୋ ଆଖଣ୍ଡଳମଣି ଫଟୋ ତମକୁ ଦେବି, ମୋତେ 110 ଟଙ୍କା ଦେଲା ବେଳକୁ ତମେ କହିବ ବହୁତ ନେଇଗଲ। କ'ଣ ହେଇଗଲ? ବିଶ୍ୱାସ ମିଳନ୍ତି ବିଷ୍ଣୁ ତର୍କେ ବହୁ ଦୂର। ତମେ ମୋ ଜାଗାକୁ ଆସିଛ ମୋ ଠାକୁରଙ୍କୁ ବିଶ୍ୱାସ କରିବା ଲାଗି, ତମେ ବାଧ୍ୟ। ଏଠିକାର ସିଷ୍ଟମଟାକୁ ତମେ ଜାଣିବା ଦରକାର, ଆମେ ଲୁଟିଲେ ବି ସେଇଟା ଏଠିକାର ଧାରା। ଯାହା ବି କୁହନ୍ତୁ ମନ୍ମଥ ବାବୁ, ଓଡ଼ିଶାର ସମ୍ମାନରେ, ଓଡ଼ିଶାବାସୀଙ୍କ ପ୍ରତି ଯାହା ସମ୍ମାନ ଅଛି, ସେ ସମ୍ମାନ ଆପଣ ଆଞ୍ଚ ଆଣିଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଅପିଲ୍ କରିବି ଯେ ମନ୍ମଥ ବାବୁଙ୍କ ଭଳି ଲୋକଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ଅଭିଯୁକ୍ତ ମନ୍ମଥ ଦାସ, ଉଚିତ ଦାମରୁ ଅତିରିକ୍ତ ଦରରେ ତମେ ଜିନିଷ ସବୁ ବିକ୍ରି କରୁଛ, ପର୍ଯ୍ୟଟକମାନଙ୍କୁ ତାଙ୍କୁ ଜୋର ଜବରଦସ୍ତ ବ୍ୟବସାୟରେ ଆପଣ ତାଙ୍କ ସହିତ ବ୍ୟବସାୟ କରୁଛନ୍ତି। ତା ଛଡ଼ା ପବିତ୍ର ସ୍ଥାନରେ ଭୋଗ ସାମଗ୍ରୀ ବିକିଲା ଭଳି ଜାଗାରେ ଅବକାରୀ ଜିନିଷ ମଧ୍ୟ ତମେ ବିକ୍ରି କରୁଛ ଦୋକାନରେ, ଏଇଟା ଯାହାକି ଗୋଟେ ବଡ଼ କଦର୍ଯ୍ୟ କଥା। ଶିବ ମନ୍ଦିର ମାନେ ଗଞ୍ଜେଇଟା ସାର୍ କମ୍ପଲସରି ତ ବିକିବାକୁ ପଡ଼ିବ ନା, କେମିତି ଭୋଗ ଲାଗିବ ନା, ଆଉ ଗଞ୍ଜେଇ ରଖିବ ମାନେ ତ ଭାଙ୍ଗଟା ରଖିବ। ତାଙ୍କ ପ୍ରତି ଦୋକାନ କହିବେ ଆମେ ତ ଗଞ୍ଜେଇ ଭାଙ୍ଗ ଖାଉନି, ସିଗାରେଟ୍ଟେ ଦିଅ। ସିଗାରେଟ୍ଟା ଖାଇଲା ପରେ ପାଟି ପିତା ନେଉଛି, ଗୁଟୁକାଟେ ଦିଅ। ଯିଏ ଗୁଟୁକାରେ ଟିକେ ମିଠା ଚାହୁଁଥିବ ପାନ ଖାଇବ, ଆପଣ ତ ଯିଏ ଯାହା ଚାହିଁବ ରଖିବେ ଆଉ କ'ଣ। ବାସ୍ ସେଇ ତ କଥା ଆଉ, ତାଙ୍କ ତାଙ୍କ ପ୍ରତି ଯେଉଁ ଜୋର ଜବରଦସ୍ତ କରୁଛ, ଯିଏ ଭକ୍ତି ଭାବନା ନେଇକିରି ଯେଉଁ ଦେବପୀଠକୁ ଯିଏ ଦର୍ଶନ ପାଇଁ ଆସୁଛି, ସେ ଗଲାବେଳେ ଗୋଟେ ଭାରାକ୍ରାନ୍ତ ମନ ନେଇକି ଯାଉଛି ଯେ ଏଭଳି ଜାଗାକୁ ଆସି ମୁଁ ବୋଧେ ଅପରାଧ କଲି। ତେଣୁ ଯେଉଁଭଳି ଭାବରେ ବିଦେଶୀ ପର୍ଯ୍ୟଟକଙ୍କୁ ଲୁଟୁଛ, ଓଡ଼ିଶାର ସୁନାମରେ ଆଞ୍ଚ ଆଣୁଛ, ସେଥିପାଇଁ ତରଙ୍ଗ ଅଦାଲତ ଆଜି ଆପଣଙ୍କୁ 10,000 ଟଙ୍କାରେ ଅର୍ଥଦଣ୍ଡରେ ଦଣ୍ଡିତ କରୁଛି। 7 ଦିନ ଭିତରେ ଅଦାଲତରେ ପୈଠ କରିବ। ତା ଛଡ଼ା ତରଙ୍ଗ ଅଦାଲତ ପର୍ଯ୍ୟଟକମାନଙ୍କୁ, ଭ୍ରମଣକାରୀମାନଙ୍କୁ ପରାମର୍ଶ ଦେଉଛି ଯେ କି ଏଇଭଳି ଠକ ଦୋକାନୀମାନଙ୍କ ପାଖରୁ ଦୂରେଇ ରୁହନ୍ତୁ, ସାଙ୍ଗରେ ଘରୁ ଗଲାବେଳେ ଅତ୍ୟାବଶ୍ୟକୀୟ ଜିନିଷ ସାଙ୍ଗରେ ନେଇ ଯାଆନ୍ତୁ, ଯାହାଦ୍ୱାରା ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ। ଏବଂ ଏଇ ଦୋକାନୀମାନଙ୍କୁ ମଧ୍ୟ, ଯେଉଁମାନେ ପର୍ଯ୍ୟଟନସ୍ଥଳୀରେ ଦୋକାନ ଦେଇଛନ୍ତି, ସେଇ ଦୋକାନୀମାନଙ୍କୁ ସଚେତନ କରି ଦିଆଯାଉଛି, ସତର୍କ କରି ଦିଆଯାଉଛି ତରଙ୍ଗ ଅଦାଲତ ମାଧ୍ୟମରେ, ଯେ କି ସେ ଏଭଳି କାମ ନ କରନ୍ତୁ ଯେଉଁ ପର୍ଯ୍ୟଟକମାନେ ଓଡ଼ିଶା ବାହାରୁ ଆସୁଛନ୍ତି ସେମାନେ ଯେଭଳି ଓଡ଼ିଶାକୁ ଘୃଣା ନ କରନ୍ତି। ତରଙ୍ଗ ଅଦାଲତ ଆଜି ପାଇଁ ଏତିକି। ମୁଁ ସାର୍ ଗେଣ୍ଡାମାଳି, ଶୁଣୁ, ଗେଣ୍ଡାମାଳି ଜଗନ୍ନାଥ ଫଟୋ 2,000 ଟା, 10,000 ଖଣ୍ଡେ ଟଙ୍କାରେ ମୁଁ ଯାହା ଜିନିଷ ଦେଇଦେଉଛି। ଆପଣ ଯେଉଁ ଲୋକଙ୍କୁ ଯେଉଁ ଅବସ୍ଥାରେ ଲୁଟୁଛନ୍ତି, ମାନେ ଆମେ ମୁହଁ ଦେଖେଇ ପାରିବୁନି। କେଉଁ ଡକାୟତ ଭଳିଆ କଥାବାର୍ତ୍ତା କରୁଛନ୍ତି? ମୁଁ ଡକାୟତ ଗେଣ୍ଡାମାଳି ଫେଣ୍ଡାମାଳି ଯେଉଁ ଆମେ ଜିନିଷ ସବୁ ରଖୁଛୁ, ଗୋଟେ ନଷ୍ଟ ହେଉଛି ଜାଣିଛ ନା ନାହିଁ? ଧୂଳିମଳି ଲାଗୁଛି, ଲୋକ ଆସିବ ହାତଟା ମାରିଦେବେ, ହାତଟା ମାରିଦେଲେ ମାନେ ନବୁ ତୁ। ଆଉ କମ୍ପାନୀରେ ଗୋଟେ ଗାଡ଼ିର ନୋଟ୍ ଗୋଟେ ଖରାପ ହେଲା, ଆଉ କମ୍ପାନୀ ପାଖକୁ ଗଲା, ଟଙ୍କିକିଆ ନୋଟ୍ କହୁଛନ୍ତି 100 ଟଙ୍କା, ସେଗୁଡ଼ା ଦେଖାଯିବନି। ଏଇଟା ବଡ଼ କମ୍ପାନୀ ଆଉ, ଆମେ ଟୁମ୍ପୁର ଦୋକାନ ଆଉ, ଚଢ଼ିଯିବ ଆମ ଉପରେ ଆଉ। ଡିସେମ୍ବର ଆସୁଛି, 10,000 ଦେଇଛି, 20,000 ଟଙ୍କା ମାନେ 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 କ'ଣ କଲର ଧରିକି ଆଦାୟ କରିବି ଲୋକଙ୍କ ପାଖରୁ, ପୁଣି ଡାକିବେ, ପୁଣି 10 ଦେବି।